ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରାପୁରି ନୂଆ ଶୈଳୀରେ ଅଟା ଆଉ ସୁଜିରେ ତିଆରି ବିନା ପୁର ଦିଆ କାକରା ପିଠା। ଏହି କାକରା ପିଠାଟି ଖାଇବାକୁ ବହୁତ ଟେଷ୍ଟି ଆଉ ପୁର ଦିଆ କାକରା ପିଠାଠୁ କିଛି କମ୍ ସ୍ୱାଦିଷ୍ଟ ନୁହଁ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଦେଖିନେବା ଶୀଘ୍ର ଶୀଘ୍ର ରେସିପିଟିକୁ। ଏଠି ଅଟା ଆଉ ସୁଜିର ମିକ୍ସ କାକରା ତିଆରି କରିବା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ସୁଜିଟିକୁ ଆମେ ଗୋଟେ ବଡ଼ ବାଉଲ୍ରେ ଢାଳିଦେବା। ଏଠି ଦେଖନ୍ତୁ ମୁଁ ହାଫ୍ କପ୍ ଅଟା ନେଇଛି। ସୁଜି ଓ ଅଟାର ପରିମାଣ ଆମେ ସମାନ ସମାନ ରଖିବା, ତେଣୁ ମୁଁ ସୁଜି ଓ ଅଟାରୁ ହାଫ୍ ହାଫ୍ କପ୍ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେପରି ସୁଜି ଆଉ ଅଟାଟି ଭଲ ଭାବରେ ମିକ୍ସ ହୋଇଯିବ। ଏଠି ଦେଖନ୍ତୁ ମୁଁ 1.5 କପ୍ ସିଝା କ୍ଷୀର ନେଇଛି। ଏଇ ଗୋଟେ କପ୍ ସିଝା କ୍ଷୀରରୁ ଆମେ ଅଳ୍ପ ଅଳ୍ପ କରି ଏଇ ଅଟାରେ ଢାଳିବା। ଏହାକୁ କ୍ଷୀର ଦେଇକି ଗୋଳେଇବା ଦ୍ୱାରା ଅଟାର କଞ୍ଚା ସ୍ମେଲ୍ ଆଉ ପିଠାରେ ରହିବନି, ଆଉ ପିଠାଟି ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିରେ ଏକା ସହିତ ଗୋଟେ କପ୍ କ୍ଷୀର ଢାଳିକି ଗୋଳେଇ ଦେବେନି, ଅଳ୍ପ ଅଳ୍ପ କରିକି ଗୋଳେଇ ନେବେ, ଯାହାଦ୍ୱାରା କି ଲମ୍ପସ୍ ପଡ଼ିବନି। ଆପଣ ଯଦି ଏକାଥରେ ଗୋଟେ କପ୍ କ୍ଷୀର ଢାଳିକି ଏହାକୁ ଗୋଳେଇ ନେବେ ତାହେଲେ ଏଥିରେ ଲମ୍ପସ୍ ଆସିଯାଇପାରେ, ତେଣୁ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ ମୁଁ ନେଇଥିବା 1.5 କପ୍ କ୍ଷୀର ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିନେଲି। ଏଠି ଦେଖନ୍ତୁ ଏଇଟା ଭଲ ଭାବରେ ମିକ୍ସ ହୋଇଯାଇଛି ଆଉ ଏଥିରେ କିଛି ବି ଲମ୍ପସ୍ ନାହିଁ। ତେବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ଏହି ପାଣିରେ ଗୋଟେ ଚାମଚ ପାନ ମଧୁରି ଦେଇଦେବା। ଗୋଟେ ବଢ଼ିଆ ବାସ୍ନା ପାଇଁ କିଛି ଗୁଜୁରାତିକୁ ଛେଚିକି ପକାଇବା। ପିଠାର ସ୍ୱାଦଟିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ଏଥିରେ ହାଫ୍ କପ୍ କୋରା ହୋଇଥିବା ନଡ଼ିଆ ପକାଇବା। ଏଥିରେ କୋରା ନଡ଼ିଆ ଆଡ୍ କରିବା ଦ୍ୱାରା ପିଠାଟିର ସ୍ୱାଦଟି ବହୁତ ବଢ଼ିଆ ଲାଗିବ। ପୁର ଦିଆ କାକରା ପିଠାଠୁ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ପିଠାଟିର ସ୍ୱାଦଟିକୁ ବଢ଼ାଇବା ପାଇଁ ଗୋଟେ ପିଞ୍ଚ ଲୁଣ ପକାଇବା। ଆପଣ ପିଠାଟିକୁ ଯେତିକି ମିଠା କରିବାକୁ ଚାହାନ୍ତି ସେ ଅନୁସାରେ ଏଥିରେ ଗୁଡ଼ ଦେଇଦେବେ। ଏଥିରେ ମୁଁ ହାଫ୍ କପ୍ ଗୁଡ଼ ଆଡ୍ କରିଛି। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଆଡ୍ କରିପାରିବେ। ଏସବୁକୁ ଆମେ ଭଲରେ ମିକ୍ସ କରିନେବା। ଏବେ ଆମେ ପିଠାର ସ୍ୱାଦ ଆଉ ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ କିଛି ଦେଶୀ ଘିଅ ଆଡ୍ କରିବା। ଏଥିରେ ଦେଶୀ ଘିଅ ଆଡ୍ କରିବା ଦ୍ୱାରା ପିଠାର ଟେଷ୍ଟି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ କରିକି ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଏବେ ଦେଖନ୍ତୁ ପାଣିଟି ଫୁଟିବା ଆରମ୍ଭ କଲାଣି। ପାଣିଟି ଯେତେବେଳେ ଫୁଟିବା ଆରମ୍ଭ କରିବ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ତିଆରି କରିକି ରଖିଥିବା ଅଟା ଆଉ ସୁଜିର ଘୋଳଟିକୁ ଏଥିରେ ଆମେ ଆଡ୍ କରିଦେବା। ମନେ ରଖିବେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ସିମ୍ରେ ରଖିବେ ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ଲି ଗୋଳେଇ ଚାଲିବା। ଏଠି ଆପଣ ଦେଖିପାରୁଥିବେ ମୁଁ ଏହାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ଲି ଗୋଳେଇକି ମିକ୍ସ କରି ନେଉଛି। ଅଟାଟିକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ଯନ୍ତ୍ରଣାଟିକୁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା ଏପର୍ଯ୍ୟନ୍ତ ହେଇନି, ତେଣୁ ଆମେ ଏହାକୁ ଆଉ କିଛି ସମୟ ପାଇଁ ଯନ୍ତି ନେବା। ଏଠି ଏବେ ଦେଖନ୍ତୁ ଯନ୍ତ୍ରଣାଟି ପୁରାପୁରି ପରଫେକ୍ଟ ଭାବରେ ହେଇଗଲାଣି। ଏଇ ଯନ୍ତ୍ରଣାଟିକୁ ତିଆରି କରିବା ପାଇଁ ମୋତେ 5-7 ମିନିଟ୍ ସମୟ ଲାଗିଲା। ଏହାକୁ ଆପଣ ଥରେ ଛୁଇଁକି ଦେଖିନେବେ, ଏଇଟା ଦେଖନ୍ତୁ ହାତରେ ଜମା ବି ଲାଗୁନି ଆଉ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲିକି ଆମେ ଚେକ୍ କରିନେବା। ଏଇଟା ଏପର୍ଯ୍ୟନ୍ତ ବହୁତ ଗରମ ଅଛି, ତେଣୁ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଏଠି ଆପଣ ଦେଖିପାରୁଥିବେ
जंतुणीटी को मुझे प्लेट को काढ़ी नहीं जी। एटा बहुत गरम अच्छी तेणु आम यहाँ पांच मिनिट टे छाड़ी दबा। जंतुणीटी टी थंडा हो गला परे आम हाथ में किसी तेल लगे नबा और यहाँ भल भाव मिक्स कर नबा। हाथ में तेल लगे नबा द्वारा जंतुणीटी आ हाथ में लगभनी। एबे आमे एहार छोट छोट गुड़ा प्रस्तुत करिबा। एठी मु जेमिति काकराटी को प्रस्तुत करूची एई प्रोसेस रे आपण काकरा गुड़ी को गढ़ी नेबे। काकरा गुड़ी को हाथ पापुली साहाज्य रे प्रेस करी करी एहा को गढ़ी नेबे। एई काकरा गुड़ी को आमे बेसी मोटा रखिबानी कि बेसी पतला भी करिबानी। एठी देखंतु काकरा पिठा गुड़ी कर थिकनेस एभली रखिबे, नाही बेसी पतला नाही बेसी मोटा। ताहले एटा खाइला बेलू बहुत बढ़िया लगे। ये देखूँ मु गोटे काकरा पिठा प्रस्तुत करे। यही प्रोसेस रे आम सबुतक काकरा पिठा गुड़िक गढ़ी नवा। मन रखिए ये काकराटी तैयारी कला बेलू जंतुणीटी को बेसी थंडा हाँप छाड़े। जंतुणीटी बेसी थंडा हो गला पिठा गुड़िक फाटी तेणु जंतुणीटी अल्प गरम थी अवस्था पिठा गुड़िक आपड़ गढ़ी ने। ये देखु मु सबुतक पिठा गुड़ी को गढ़ी नहीं ची। एबे आमे गैस रे गोटे प्यान बसई से किसी रिफाइंड तेल कि घी गरम करवा। ये मु घी बदल रिफाइंड तेल नहीं ची। आपण चाहिए ये घी नहीं पारे। केयरफुल्ली आपण यह काकरा गुड़ी को तेल रे पकईदे। गैस फ्लेम को लो करे, हाई किंबा मीडियम फ्लेम आपण यही पिठा गुड़ी को छाणी ने। आपण जदि गैस फ्लेम को बेस लो करके छाणे ताले पिठाटी बेसी तेल सोक करिवो। एटी देखंतु पिठार गोटे पट हो गला परे याकु मु केयरफुल्ली आ गोटे पट को ओल्टे नउची। एठी आपण देखि पडथबे पिठा गुडी को केते सुंदर भाबरे फुल्ली की उपरे भासिबा आरंभ करलाणी। आमे हि पिठा गुडी को बढ़िया गोल्डन ब्राउन कलर हवा पर्यंत छाणीबा। एठी आपण देखि पडथबे पिठा गुड़िक बढ़िया गोल्डन ब्राउन कलर हो गला। एबे आमे यहाँ को जाली चोटु साहाज्य रे काढ़ी नवा। आमे ए पिठा गुड़िक दुईटी चोटु साहाज्य रे चिपिकी काढ़ी नवा, जहाद्वारा कि ए पिठारे थिबा एक्स्ट्रा ऑयल गुड़िक बाहर जिवो। एठी देखंतु ए भुली प्रोसेस रे आपण पिठा गुड़िक काढ़ी नेबे। तेबे देखिले फ्रेंड्स केते सहजरे आमे घरे तैयारी करि परिबा अट्टा और सूजीर मिक्स काकरा पिठा। ए पिठाटी खाइबा को बहुत स्वादिष्ट। आपण याकु निश्चित भाबरे थरे घरे तैयारी करंतु। आपणको केमिते लागिला आपणकर मतामत निश्चित भाबरे मो सहित शेयर करंतु। रेसिपीटी जदि भल लागिला ताले गोटे लाइक कर दिंतु। आपणकर फ्रेंड्स और रिलेटिव मानक सहित भिडियोटी को शेयर कर दिंतु। तेबे पुणी देखा हबो आ गोटे नुवा रेसिपी रे। धन्यवाद।